ଆରେ ବା ପୁଅ ଦେବାଶିଷ, କେତେ ଖୁସିର କଥା ନା! ଏବେ ଆମ ଘରେ ବି କୁଆଁ କୁଆଁ ଡାକ ଶୁଭିବ। ହଁ ମା। ଆଚ୍ଛା ମା, ମୁଁ ନା ସୁବ୍ରତ ଭାଇଙ୍କ ଠାରୁ ଶୁଣିଥିଲି କି ପରିବାର ବଢ଼ିବା ସାଥେ ସାଥେ ଦାୟିତ୍ୱ ବି ବଢ଼ିଯାଇଥାଏ, ତାହେଲେ ଏବେ ସଞ୍ଚୟ କରିବା ବିଷୟରେ ଭାବିବାକୁ ପଡ଼ିବ। ବିଲକୁଲ ପୁଅ, ଦାୟିତ୍ୱ ତ ବଢ଼ିଯାଇଥାଏ, ହେଲେ ଖୁସି ହେବା ସହିତ ସେଇ ଦାୟିତ୍ୱକୁ ବି ବହନ କରିବାକୁ ପଡ଼ିଥାଏ। କାଲି ମୁଁ ଆମ ପଡ଼ିଶା ଘରକୁ ଯାଇଥିଲି, ଆଉ ଆଶା ଭଉଣୀ ସମସ୍ତଙ୍କୁ କହୁଥିଲେ କି ଗର୍ଭାବସ୍ଥାର ଖୁସିକୁ କେମିତି ଆଉ କିପରି ଭାବରେ ପାଳନ କରିବ। କେମିତି ମା? ଗର୍ଭାବସ୍ଥାର ପଞ୍ଜୀକରଣ କରି ଗର୍ଭବତୀ ଏବଂ ତାର ହେବାକୁ ଥିବା ପିଲାର ସ୍ୱାସ୍ଥ୍ୟର ସଠିକ ନିରୀକ୍ଷଣ ପାଇଁ 4ଟି ମହତ୍ତ୍ୱପୂର୍ଣ୍ଣ ପରୀକ୍ଷା କରିବା ଦରକାର। ସେଇ ସବୁ ପରୀକ୍ଷା ନା ମା, ଯୋଉଥି ପାଇଁ ଭାଇ ଭାଉଜଙ୍କୁ ନେଇକି ଯାଉଥିଲେ? ହଁ, ସେଇ ସବୁ ପ୍ରସବ ପୂର୍ବରୁ ହେଉଥିବା ପରୀକ୍ଷା, ଯେଉଁଥିରେ କି ମା ଓ ଛୁଆ ଦୁଇ ଜଣଙ୍କର ସ୍ୱାସ୍ଥ୍ୟ ନିରୀକ୍ଷଣ କରାଯାଇଥାଏ। ତାହେଲେ ଯାଇ ସମୟ ଥିବା ଆଗରୁ ସବୁ ଜଟିଳ ପରିସ୍ଥିତି ବିଷୟରେ ଜଣା ପଡ଼ିଯିବ, ଆଉ ତାହାର ଚିକିତ୍ସା ମଧ୍ୟ ହେଇପାରିବ। ଠିକ କହିଛ ତମେ। ଆଚ୍ଛା ମା, ଏସବୁ ସୁବିଧା କୋଉଠି ଆଉ କିଏ ଦେଇପାରିବ? ଆରେ ପୁଅ ଦେବାଶିଷ, ପ୍ରସବ ପୂର୍ବର ପରୀକ୍ଷା ଗ୍ରାମ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସାମୂହିକ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ଜିଲ୍ଲା ଡାକ୍ତରଖାନାରେ ପ୍ରତ୍ୟେକ ମାସର ମମତା ଦିବସରେ ଅଙ୍ଗନବାଡ଼ି ଦିଦି, ANM ଏବଂ ଆଶା ଦିଦିଙ୍କ ଦ୍ୱାରା କରାଯାଇଥାଏ। ଆଉ ଏଇ 4ଟି ପରୀକ୍ଷା ମଧ୍ୟରୁ ଗୋଟିଏ ପରୀକ୍ଷା ଡାକ୍ତରଙ୍କ ଦ୍ୱାରା କରିବା ଦରକାର। ଏବେ ତ ଏସବୁ ପ୍ରତି ମତେ ବି ଧ୍ୟାନ ରଖିବାକୁ ପଡ଼ିବ। ଆଜ୍ଞା ହଁ, ପ୍ରସବ ପୂର୍ବର ଦେଖାରଖା, ସମୟରେ ମିଳିବ ତ ପାଇବା ରକ୍ଷା, ଗର୍ଭ ଅଛି କି ନାହିଁ ଜଣାପଡ଼ିଲା ମାତ୍ରେ ହିଁ ଗର୍ଭାବସ୍ଥାର ପଞ୍ଜୀକରଣ ଏବଂ ପ୍ରସବ ପୂର୍ବର 4ଟି ପରୀକ୍ଷା ନିଶ୍ଚିନ୍ତ କରାନ୍ତୁ। କରୋନାର ଏହି ସମୟରେ ଗର୍ଭବତୀ ମହିଳାମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ବହୁତ ଜରୁରୀ ଅଟେ। ପ୍ରସବ ପୂର୍ବର ପରୀକ୍ଷା ପାଇଁ ANM ଏବଂ ଆଶା ଦିଦିଙ୍କ ସହ ଫୋନ୍ରେ ସମ୍ପର୍କ କରନ୍ତୁ। ଡାକ୍ତରଖାନାରେ ପ୍ରସବ କରିବା ପାଇଁ ଆପଣ 102 ନମ୍ବର ଆମ୍ବୁଲାନ୍ସର ନିଃଶୁଳ୍କ ସେବା ମଧ୍ୟ ନେଇପାରିବେ। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ସମୟରେ ଆପଣଙ୍କର ନାକ ଏବଂ ମୁହଁକୁ ମାସ୍କ ଅଥବା ରୁମାଲରେ ନିଶ୍ଚିତ ଢାଙ୍କି ରଖନ୍ତୁ। ହାତକୁ ସାବୁନ ଏବଂ ବହିଯାଉଥିବା ସଫା ପାଣିରେ ଅତିକମ୍ରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୁଅନ୍ତୁ। ଯଦି ଥଣ୍ଡା, କାଶ କିମ୍ବା କରୋନା ସହ ସମ୍ବନ୍ଧିତ କୌଣସି ଲକ୍ଷଣ ଦେଖାଯାଏ, ତାହେଲେ ନିକଟତମ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସୂଚିତ କରନ୍ତୁ। କଥା କହୁଥିବା ସମୟରେ 6 ଫୁଟର ସାମାଜିକ ଦୂରତା ବି ରଖନ୍ତୁ। ଧନ୍ୟବାଦ।